ଗାଁରେ ପଶିଲା ବଣୁଆ ହାତୀ, ଆଉ ଯାହା ସବୁ ଧାନ ଥିଲା ଅନେକ ପରିମାଣରେ ନଷ୍ଟ କରି ପକାଇଛି ହାତୀ। ଅଚାନକ କୁଆଡ଼ୁ ଥିଲା କେଜାଣି ଗାଁ ଭିତରକୁ ପଶି ଆସିଛି ହାତୀ। ଏଇ ଦେଖନ୍ତୁ ଦଳ ଦଳ ହୋଇ କେମିତି ପଶି ଆସିଛନ୍ତି ହାତୀ ପଲ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାନପୁଟ ଗ୍ରାମରେ ଜଙ୍ଗଲୀ ହାତୀର ଆତଙ୍କ। ବିଳମ୍ବିତ ରାତିରେ ଗାଁରେ ହାତୀ ପଲ ପଶି ଚାଷୀ ସୁକାନ୍ତ ପରିଡ଼ାଙ୍କ 50 ବସ୍ତା ଧାନ ଖାଇ ନଷ୍ଟ କରିଦେଇଛନ୍ତି। ଆଉ ଅନେକ ଲୋକଙ୍କର ମଧ୍ୟ ଶୌଚାଳୟ ଘର ଭାଙ୍ଗିଦେବା ସହିତ କଦଳୀ ଗଛ ନଡ଼ିଆ ଗଛ ନଷ୍ଟ କରି ପକାଇଛନ୍ତି। ବର୍ତ୍ତମାନ ବଡ଼ ଦାବି ହେଉଛି ଆମ ଏଠି ଏକ ଧୋଇଧୋଇ ଅଞ୍ଚଳ, ଯେଉଁ ଭାବରେ ଚାଷୀମାନେ ମାନେ ବହୁ ଚଡ଼କରେ ଯେଉଁ ଭଳିଆ ଅବସ୍ଥାରେ ଧାନ ଆସି ଅମଳ କରିଥିଲେ ସେ ଧାନ ଆଉ ଗୋଟିଏ ନାହିଁ। ସେ କେମିତି ଆମର ଏଠି ସରକାରୀ ତରଫରୁ କିନ୍ତୁ ଘୋଷଣା କରାଯାଉ ଏ ଚାଷୀମାନେ ତାଙ୍କୁ ଉଚିତ ମୂଲ୍ୟ ଧାନ ପାଆନ୍ତୁ ଏବଂ ଯେଉଁ ଭଳିଆ ଗଛ ଘର ଫର ଭାଙ୍ଗିଛି ତାର କିଛି କିଛି ପ୍ରତିକାର ହେଉ। କାଲି ରାତିରେ ହାତୀ ପଲ ଆସି ଗଡ଼ସାନପୁଟ ଗ୍ରାମରେ ବହୁତ କ୍ଷୟକ୍ଷତି କରିଛନ୍ତି, ଯାହାଫଳରେ କି ଆମ ଗ୍ରାମର ଦୁଷ୍ମନ୍ତ ପରିଡ଼ାଙ୍କର ତାଙ୍କର 40-50 ବସ୍ତା ଧାନ ନଷ୍ଟ କରିଛନ୍ତି ଏବଂ ବୃନ୍ଦାବନ ପରିଡ଼ାଙ୍କର ବହୁତ ନଡ଼ିଆ ଗଛ, କଦଳୀ ଗଛ ଏବଂ ତାଙ୍କର ଲାଟିନ୍ ଘର ଭାଗିଛି, ବହୁତ କ୍ଷୟକ୍ଷତି କରିଛନ୍ତି। ଆଜ୍ଞା, ମୁଁ ଚାଷୀ ଲୋକ, ମୁଁ ଅଲଗାଠୁ କରଜ ଆଣି 50-60-70 ହଜାର ଆଣିଥିଲି, ସେଇ ହିସାବରେ ମୁଁ ଧାନ ଅମଳ କରିକି ବାହାରେ ରଖିଥିଲି। ହଠାତ୍ ବଣୁଆ ହାତୀ ଆସି ରାତିରେ ବହୁତ କ୍ଷୟକ୍ଷତି କରିଛନ୍ତି, ଧାନ ସବୁ ନଷ୍ଟ କରିଦେଇଛନ୍ତି ମୋର। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବ ତାହେଲେ ମୁଁ ବହୁତ ଉପକୃତ ହେବି, ଆଉ ମୁଁ ଗରିବ ଲୋକଟି, ମୁଁ ଚଳିବାକୁ ଅକ୍ଷମ। ତେବେ ପୂର୍ବରୁ ମଧ୍ୟ ଗାଁରେ ହାତୀ ପଶିଥିଲା, ଆଉ ଅନେକ ଅମଳ ଧାନ ମଧ୍ୟ ନଷ୍ଟ କରିଦେଇଥିଲା। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲା, ଆଉ ଘଟଣାସ୍ଥଳରେ ବନ ବିଭାଗ ମଧ୍ୟ ପହଞ୍ଚି ଯାଇଥିଲେ। ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଚାଷୀଙ୍କୁ କ୍ଷତି ପୂରଣ ପାଇଁ ସାହାଯ୍ୟ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏ ପର୍ଯ୍ୟନ୍ତ ଚାଷୀମାନେ କୌଣସି କ୍ଷତି ପୂରଣ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ଏବେ ମଧ୍ୟ ସୁକାନ୍ତ ପରିଡ଼ାଙ୍କ 50 ବସ୍ତା ଧାନ ନଷ୍ଟ ହୋଇଯାଇଛି। ତେବେ ଦେଖିବାକୁ ରହିଲା ବନ ବିଭାଗ ସୁକାନ୍ତ ପରିଡ଼ାକୁ କି ସହାୟତା ଯୋଗାଉଛନ୍ତି। କଣାସରୁ ସମୀର ବଳିଆର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।